ଆମର ସ୍କୁଲ ସାମ୍ନାରେ ଇଲେକ୍ଟ୍ରିକ୍ ମଟର ବସିଛି, ଆମେ ହଟେଇବା ପାଇଁ ଆନ୍ଦୋଳନ କରୁଛୁ। ସ୍କୁଲ ସାମ୍ନାରେ ମଟର ହଟେଇବା ପାଇଁ ଆନ୍ଦୋଳନ କରୁଛୁ, ଆଉ କ'ଣ ଅସୁବିଧା ରହିଛି ଆପଣଙ୍କର? ବିଦ୍ୟାଳୟରେ ଗଛ ଅଛି, ଗଛରେ ଇଲେକ୍ଟ୍ରିକ୍ ତାର ଅଛି, ଗଛକୁ ପାଣି ଦେଲାବେଳେ ପିଲାଙ୍କୁ ସଟ୍ ମାରି ବେହୋସ ହୋଇଯାଉଛି। ଏବେ କ'ଣ ଚାହୁଁଛ? ଏଇଟା ଚାହୁଁଛୁ ଇଲେକ୍ଟ୍ରିକ୍ ମଟର ହଟିବ। ସ୍କୁଲ ସାମ୍ନାରେ ମଟର ଅଛି, ଘର ଉପରେ ଇଲେକ୍ଟ୍ରିକ୍ କରେଣ୍ଟ ଅଛି, ତଥାପି କମ୍ପ୍ଲେନ୍ ଦିଆହେଇଛି। ପାଞ୍ଚ ବର୍ଷ ହେଲା କମ୍ପ୍ଲେନ୍ ଦିଆହେଇଛି, ଲାଇନ୍ ହଟିବ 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 ବୋଲି ଆଜି ପର୍ଯ୍ୟନ୍ତ କିଛି ହେଇନି। ମଝିରେ ପାଖାପାଖି 2 ବର୍ଷ ହେଇଗଲା, ଲାଇନ୍ ଅଧା କାମ କରିକି ହଟିବ ବୋଲି କାମ କରିଦେଇଛନ୍ତି, କୌଣସି କାମ ହେଇନି। କିନ୍ତୁ ବର୍ତ୍ତମାନ ମୋର ଜଣେ ସାଙ୍ଗ ତାଙ୍କ ଛାତ ଉପରକୁ ଯାଇଥିଲେ, ସେ ପ୍ୟାଣ୍ଟ ସାର୍ଟ ଶୁଖାଇଥିଲେ, ଛାତ ଉପରୁ ଆଣିବା ପାଇଁ ଗଲା ବେଳକୁ କରେଣ୍ଟ ମାରିଛି। ବର୍ତ୍ତମାନ ବହୁତ ମାନେ ଜୀବନ ସହିତ ବର୍ତ୍ତମାନ ସଂଗ୍ରାମ ଲଢ଼େଇ କରୁଛି। ଏବେ ବର୍ତ୍ତମାନ ନୟାଗଡ଼ ନେଇକି ଯାଇଥିଲେ, କାଲି 4 ସେଇ ଘଟଣା ଘଟିଲା, କିନ୍ତୁ ବର୍ତ୍ତମାନ ସକାଳୁ ସକାଳୁ ନୟାଗଡ଼ରେ ଡକ୍ଟର ମନା କରିଦେଲେ ଭୁବନେଶ୍ୱର ନେଇଯାଅ। ଏବେ କ'ଣ ସବୁ ଆପଣ କ'ଣ ଦାବି କ'ଣ ରହୁଛି? ଦାବି ଆମର ରହୁଛି ଆମ ସେ ପିଲାର କ୍ଷତିପୂରଣ ଦରକାର, ସ୍କୁଲ ସାମ୍ନାରୁ ମଟର ହଟିକି ଅନ୍ୟ ସାମ୍ନାରେ ଟ୍ରାନ୍ସଫର ହେବା ଦରକାର।